ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆଉ ଗୋଟେ ନୂଆ ସକାଳକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ତ ମୁଁ ଆର୍ଟ ଭିଡ଼ିଓ ବନେଇ ପାରିବିନି, କାରଣ ଆଜି ବି ମୋ ଝିଅର ଥେରାପି କ୍ଲାସ୍ ଅଛି ଆଉ ତାକୁ ନେଇକି ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ଯେଉଁଦିନ ଭୁବନେଶ୍ୱର ଯାଏ ସେଦିନ ମୁଁ ଥେରାପି ମାନେ ଡ୍ରଇଂ ବନେଇ ପାରେନି, କାରଣ ପୁରା ଦିନରୁ ଆସିଲା ବେଳକୁ ରାତି ହେଇଯାଏ, ସେଥିପାଇଁ ଡ୍ରଇଂ ବନେଇ ପାରେନି। ସେଥିପାଇଁ ସର୍ଟକଟ୍ ମାଧ୍ୟମରେ ଗୋଟେ ମିନି ବ୍ଲଗ୍ ଆପଣଙ୍କ ପାଖକୁ ଦେଉଛି। ଆଜି ବି ଘାଣ୍ଟ ଘାଣ୍ଟ ବନେଇକି ମୋତେ ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ଏତେ ଜୋରସେ ବର୍ଷା ଉଠେଇଛି ନା, ତାକୁ ଆଉ ସ୍କୁଲ ନେଇକି ଯାଇପାରିବିନି ଆଜି। ମୋ ଝିଅ ବି ଶୋଇଛି, ଉଠିନି, ଉଠିଲେ ତା କାମ କରିବି। ଚାଲନ୍ତୁ ଆଜି ଦିନ ଯାକରେ କ'ଣ କରୁଛି ସର୍ଟକଟ୍ ମାଧ୍ୟମରେ ଜଣେଇବି ଆପଣଙ୍କୁ। ବାଏ। ଏତେ ଜୋରସେ ବର୍ଷା ଉଠେଇଛି। ଇସି ଏବେ ଉଠିକି ଆସିଲା। ଏବେ ଉଠିକି ଆସିକି କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ଜମା ସେ ଶୁଣିବନି, ଯେତେ ଡାକିଲେ ଶୁଣିବ ନାହିଁ। ସେ ଉଠିକି ଆଗ ଏମିତି ମୋତେ ହଇରାଣ କରିବ, ଦୁଷ୍ଟାମି କରିବ। କେତେ ଦୁଷ୍ଟ ସେ ହେଉଛି, କେମିତି ସେ ହେଉଛି ସେ ଛୁଆଟା, କେମିତି ଦୁଷ୍ଟ ହେଉଛି ସେ। ଇସି ମୁଁ ଏବେ ମୁଁ ଇସିକୁ ଗାଧେଇ ପାଧେଇ ରେଡ଼ି କରି ତାକୁ ଏବେ ଖୁଆଉଛି। ସେ ଖାଦ୍ୟ ବି ଠିକ୍ରେ ଖାଏନି, ଦେଖନ୍ତୁ କେତେ ପାଟିରେ ଜାକିଛି ସେ ପୁରା। ମାନେ ଅଳ୍ପ ଟିକେ ଖାଇବାକୁ ବି ସେ ପୁରା ଅଧଘଣ୍ଟା ଲଗେଇବ, ଜମା ଖାଇବନି। କେମିତି ଜାକିଛି ଦେଖନ୍ତୁ, ଟୋଟାଲ୍ ସେ ଢୋକିବ ନାହିଁ। ମୁଁ ଚିନ୍ତାରେ ବସି ପଡ଼ିଲି, କ'ଣ କରିବି। ସେ ଯାହା ବି ହେଉ ତାକୁ କଷ୍ଟମଷ୍ଟେ ଖୁଆଇ ପିଆଇ ଦେଇକି ଏବେ ମୁଁ ଘାଣ୍ଟ ପାଇଁ ସବୁ ପ୍ରସ୍ତୁତ କରିଦେଇଛି। ସବୁ ପରିବା କଟାକଟି କରି ସବୁ ରେଡ଼ି କରିଦେଇଛି, କାରଣ ଶୀଘ୍ର ମୁଁ ରୋଷେଇ ବନେଇଲେ ଆମେ ଝିଅର ମୋର ଖାଇ ପିଇକି ଭୁବନେଶ୍ୱର ବାହାରିବୁ। ମୋ ପାଖରେ ସମୟ ନାହିଁ। 11:30 ସୁଦ୍ଧା ଆମେ ବାହାରିବୁ, 10ଟା ସୁଦ୍ଧା ରୋଷେଇ ସରିବା ଦରକାର। ସେଥିପାଇଁ ସବୁ ଶୀଘ୍ର ଶୀଘ୍ର କରିବାକୁ ପଡ଼ୁଛି। ଚାଲନ୍ତୁ ଏବେ ତରକାରୀ ବନେଇବା। ଏବେ ଘାଣ୍ଟ ଆମର ବସିଯାଇଛି, ଭାତ ଅଲରେଡ଼ି ବନେଇ ସାରିଲାଣି, ଘାଣ୍ଟ ବସିଛି। ଘାଣ୍ଟ ଏବେ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଯିବି ଝିଅକୁ ଡାକିବି, ଝିଅରୁ ମୋର ଖାଇକି ବାହାରିବୁ। ଖାଇ ପିଇକି ଏବେ ଆମେ ବାହାରି ପଡ଼ିଲୁ ତାର ଥେରାପି ପାଇଁ। କ'ଣ କରିବୁ, ବହୁତ କଷ୍ଟ ହେଉଛି ଏତେ ବାଟ ଯାଇକି ଆସିଲା ବେଳକୁ, ହେଲେ ଛୁଆଟା ପାଇଁ ତ ସବୁକିଛି କରିବାକୁ ପଡ଼ିବ। ଏବେ ମୁଁ 11:30ରେ ବାହାରିବି, ଘରକୁ ଆସିଲା ବେଳକୁ ରାତି 7ଟା। ଏବେ ଚାଲିଲୁ ଆମେ ଥେରାପି ପାଇଁ ମୋ ଝିଅକୁ ନେଇକିରି। ରେ ବାପରେ, କେତେ ଜୋରସେ ଖରା ହେଉଛି। କାଲି ଯେମିତି ଖରା ହେଉଥିଲା ଆଜି ବି ସେମିତି ଖରା ହେଉଛି, ଚାହିଁ ହେଉନି। ଦେଖନ୍ତୁ ବୋଉ ଆମର କେମିତି ଟାଟା କରୁଛନ୍ତି ଝିଅକୁ, ଝିଅ ବି କରୁଛି ଟାଟା। ଏବେ ଚାଲିଲୁ। ଭୁବନେଶ୍ୱରରେ ବହୁତ ବର୍ଷା ହେଉଛି। ସାଙ୍ଗେ ସାଙ୍ଗେ ବସ୍ରୁ ଓହ୍ଲେଇକି ଅଟୋ ରିଜର୍ଭ କରି ମେଡ଼ିକାଲ ଗଲୁ। ଝିଅର ଥେରାପି ସାରିକି ଆମେ ଏବେ ଘରକୁ ଫେରୁଛୁ। ମୋ ଝିଅ ପୁରା ଥକି ପଡ଼ିଛି, ଶୋଇ ପଡ଼ିଲାଣି ସେ। ଏବେ ଗୋଟେ ବସ୍ରୁ ଓହ୍ଲେଇକି ଆଉ ଗୋଟେ ବସ୍ର ଅପେକ୍ଷା କରୁଛୁ ବସ୍ ଷ୍ଟପ୍ରେ। ଫାଇନାଲି ଏବେ ଆସି ଘରେ ପହଞ୍ଚି ଯାଇଛୁ। ପୁରା ଟାୟାର୍ଡ଼ ହେଇଯାଇଛି, କାରଣ ଏବେ ବାଜିଛି ସନ୍ଧ୍ୟା 7ଟା। 11:30ରେ ଯାଇଥିଲୁ, 7ଟାରେ ଆସି ଘରେ ପହଞ୍ଚିଲୁ। ପୁରା ଟାୟାର୍ଡ଼ ହେଇଯାଇଛୁ। ଝିଅର ମୋର ଆଜି ବି ଝିଅର ମୋର ବହୁତ ଭିଜିଛୁ, ପୁରା ଓଦା ହେଇଯାଇଛୁ। ଏଇଠି ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି